ଆଜିର ସନ୍ଧ୍ୟାଟି ଟିକେ ଅଲଗା ଥିଲା। ଶାଢ଼ୀ ପିନ୍ଧି ଠାକୁରଙ୍କ ପୂଜାରୁ ଆରମ୍ଭ ହେଇଥିଲା ମୋ ସନ୍ଧ୍ୟା, ଆଉ ଶେଷରେ ପୁଅ ସହ ଗରମ ଗରମ ଚାହା ବରାର ମଜା। ତାହେଲେ ଆସନ୍ତୁ, ମୋ ସହ ଆଜିର ସନ୍ଧ୍ୟାଟି କାଟିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୋର ସନ୍ଧ୍ୟାଟି କେମିତି କଟିଲା, ଆସନ୍ତୁ ମୋ ସହ ଦେଖିବା। ସନ୍ଧ୍ୟା ହେବା ଆଗରୁ ମୁଁ ମୋର ଶାଢ଼ୀ ପିନ୍ଧି ଦେଇଥିଲି। ତାପରେ ଚାଲିଲି ଠାକୁର ଘରକୁ। ଠାକୁରଙ୍କ ଦର୍ଶନ କଲି, ଦୀପ ଧୂପ ଜାଳି ଭକ୍ତିର ସହିତ ପୂଜା କଲି ଆଉ ଠାକୁରଙ୍କ ପାଖରେ ମନର ସବୁ କଥା କହି ଟିକେ ପ୍ରାର୍ଥନା କଲି, ମୋ ପରିବାର ସବୁବେଳେ ଭଲ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ରହୁ। ମୋ ପୁଅ ସନ୍ଧ୍ୟାବେଳେ ତା ଭାଇମାନଙ୍କ ସହିତ ଖେଳିସାରି ଘରକୁ ଆସିଲା। ତାପରେ ମୁଁ ଚାଲିଲି ଘରକୁ। ଏବେ ପୂଜା ଲୁଗା ବଦଳାଇବି ଆଉ ମୋ ଶାଢ଼ୀ ପିନ୍ଧି ଦେଇଥିଲି। ମୋ ଲୁଗା ପିନ୍ଧିଦେଲା ପରେ ଦେନ୍ ଦେଖେ ତ ଭାଇ ଭଉଣୀମାନେ ସମସ୍ତେ ମିଶି ଖେଳୁଛନ୍ତି ସେଠି। ମୋ ପୁଅ ସମସ୍ତଙ୍କୁ ମାରି ଗଡ଼େଇ ଦେଉଛି। ସେମାନଙ୍କ ମୁହଁରେ ହସ, ଭାଇ ଭଉଣୀଙ୍କ ଭଲ ପାଇବା ଆଉ ସେଇ ଛୋଟ ଛୋଟ ଖୁସି ସତରେ ଦେଖିବାକୁ ବହୁତ ଭଲ ଲାଗିଲା। ଆଉ ଏବେ ଆସିଗଲା ଆଜିର ସବୁଠାରୁ ଅପେକ୍ଷା କରିଥିବା ସମୟ, ଚାହା ଆଉ ବରା। ଯେହେତୁ ବାପା କହିଥିଲେ ବରା ଖାଇବା ପାଇଁ, ତେଣୁ ବରା ଆଗରୁ ଭାଉଜ ତିଆରି କରିଦେଇଥିଲେ। ମୁଁ ଗରମ ଗରମ ଚାହା କରିଦେଲି। ତାପରେ ମୁଁ ଆଉ ମୋ ପୁଅ ଏକାଠି ହୋଇ ଚାହା ବରା ଖାଇଲୁ, ଟିକେ ମଜାମସ୍ତି କଲୁ ଆଉ ସନ୍ଧ୍ୟାଟିକୁ ଆହୁରି ସୁନ୍ଦର ଏନ୍ଜୟ କଲୁ। ତାହେଲେ ସାଙ୍ଗମାନେ, ଏଇ ଥିଲା ଆଜିର ଆମର ସରଳ ସୁନ୍ଦର ସନ୍ଧ୍ୟା। ଆଉ ଆପଣଙ୍କର ସନ୍ଧ୍ୟା କିପରି କଟିଲା, ନିହାତି କମେଣ୍ଟ କରି ଜଣାଇବେ। ଭିଡ଼ିଓଟା ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଏମିତି ଭଲ ପାଇବା ଦେଇ ଆମ ସହ ଜଡ଼ିତ ରହିବେ। ରହିଲୁ, ଜୟ ଜଗନ୍ନାଥ।